ପିଲାଟିକୁ ସାହାଯ୍ୟ କଲୁ ଯେ ସେ ଯେତେ ଯାଏଁ ପାଠ ପଢ଼ିବ ତାର ସମସ୍ତ ଖର୍ଚ୍ଚ ଆମ ସଙ୍ଗ ବହନ କଲା ଆଉ ସମସ୍ତ ଦାୟିତ୍ୱ ମଧ୍ୟ ଖାଇବା ପିଇବାର ଦାୟିତ୍ୱ ପିନ୍ଧିବା ସବୁ ଦାୟିତ୍ୱ ଆମ ସଙ୍ଗ ବହନ କଲା ମେମ୍ବର ଭାଇ ଦେଖିଲେ ଯେ ସେ ପିଲାର ବାପ ନାହିଁ ମରିଯାଇଛି ମା' ବି ନାହିଁ ମରିଯାଇଛି ତା ଅଜା ଏଇ ପାଖରେ ଆମ ଗାଁ ପାଖରେ ରହୁଛି ଆଉ ଅଭାବରେ ରହୁଛି ବହୁତ ପାଠ ପଢ଼ିପାରୁନୁ ଟିଉସନ୍ ଯାଉନି କିନ୍ତୁ ଇଚ୍ଛା ଅଛି ତାର ଆମେ ଦେଖିଲୁ ତାକୁ ସମସ୍ତ ପ୍ରକାର ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଲୁ ଆଉ ମଧ୍ୟ ସାହାଯ୍ୟ ବି କାଲି କଲୁ ଏତେ ଯାଇ ସେ ପଢ଼ିବ ଆମର ସଂଗଠନର ଲକ୍ଷ୍ୟ ବର୍ଷକୁ 10ଟା ଛୁଆ ଆମେ ପଢ଼ିବୁ ଡିସେମ୍ବର ସୁଦ୍ଧା ଆମେ 10ଟା ଏମିତି ଅଭାବୀ ଛୁଆଙ୍କୁ ଆମେ ପଢ଼ିବୁ ଆଉ ସମସ୍ତ ଦାୟିତ୍ୱ ବହନ କରିବୁ।